ନମସ୍କାର ସୁପ୍ରଭାତ ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ପୁଣିଥରେ ସ୍ୱାଗତ ମୁଁ କୁଷ୍ମିତା ତେବେ ଗତକାଲି ଆମେ ପୁଣିଥରେ ଆଉ ଏକ ନୂଆ ବିଷୟବସ୍ତୁ ଆରମ୍ଭ କରିଥିଲୁ ବିଷୟବସ୍ତୁ 3ରେ ରେଲୱେ ପରୀକ୍ଷା ତେବେ ଶିକ୍ଷା ବୃତ୍ତି ଚାକିରି ବାଣିଜ୍ୟ ସବୁକୁ ନେଇକି ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଆଉ ଏହି ଆଲୋଚନା କ୍ରମରେ ଆମେ ରେଲୱେ ପରୀକ୍ଷାକୁ ନେଇକି ଗତକାଲିଠାରୁ ଆଲୋଚନା ଆରମ୍ଭ କରିଛୁ ତେବେ ରେଲୱେ ପରୀକ୍ଷା ସମସ୍ତେ ଚାହାନ୍ତି କି ରେଲୱେ ଏକ୍ଜାମ୍ ଦେବାକୁ କିନ୍ତୁ ସମସ୍ତଙ୍କର ଏ ସ୍ୱପ୍ନ ପୂରା ହୋଇପାରେନି ଅନେକ ପରିଶ୍ରମ କରନ୍ତି କିନ୍ତୁ ପରିଶ୍ରମ ବି ସଫଳ ହୋଇପାରେନି ତେବେ ସେ ବିଷୟରେ ଜାଣିବା ଆମ ସହିତ ଗତକାଲି ଯେମିତି ଥିଲେ ଆମ ସହିତ ଯେତେବେଳେ ଡକ୍ଟର ରାଜକିଶୋର ପାଣି ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ତେବେ ସେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି ଆମେ ଯେତିକି ଦର୍ଶକ ଆପଣମାନେ ଯଦି କଲ୍ କରିବାକୁ ଚାହୁଁଛନ୍ତି କିଛି ପ୍ରଶ୍ନ ରହିଛି ଆଉ କିଛି ସମୟ ପରେ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେବ ନମ୍ବରଟି ଆପଣ ସେ ନମ୍ବରରେ ଆମକୁ କଲ୍ କରିପାରିବେ କିମ୍ବା ଜୁମ୍ ଆପ୍ ମାଧ୍ୟମରେ ଭିଡ଼ିଓ କଲ୍ରେ ଆମ ସହିତ କନେକ୍ଟେଡ୍ ହୋଇପାରିବ କିମ୍ବା କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜ ପ୍ରଶ୍ନ ରଖିପାରିବେ ଆଉ ପ୍ରଶ୍ନ ସହିତ ଜନ୍ମ ତାରିଖ ସ୍ଥାନ ଆଉ ସମୟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ କାରଣ ସେଇଟା ନିହାତି ଗୁରୁତ୍ୱ ସେ କାଲି ଯେମିତି ରେଲୱେ ପରୀକ୍ଷାକୁ ନେଇକି ଆମେ ଆଲୋଚନା କରିଥିଲୁ ଆଉ ପ୍ରଥମେ ଆମେ ଆଲୋଚନା କରିଥିଲୁ କେଉଁ ଡିଭିଜନାଲ ଚାର୍ଟ ଦେଖିବା ଆବଶ୍ୟକ କେଉଁ ରାଜ୍ୟ ଯୋଗ କ'ଣ ରହିଥାଇପାରେ ଆଉ ତା ସହିତ କେଉଁ ହାଉସ୍କୁ ଦେଖିବା ଆବଶ୍ୟକ ଆଜି ଆମେ ଜାଣିବା ରେଲୱେ ପରୀକ୍ଷାରେ ALP ଆସିଷ୍ଟାଣ୍ଟ ଲୋକାଲ ପାଇଲଟ ଯାଏ ଥାଏ ସେଥିରେ ସକ୍ସେସ୍ ପାଇବା ପାଇଁ କ'ଣ ଯୋଗ ରହିଥାଏ ରେଲୱେ ଏକ୍ଜାମ୍ରେ ସ୍ପେସିଆଲି ଆପଣ ଯେତେବେଳେ ଆପଣଙ୍କର ALP ଆସିଷ୍ଟାଣ୍ଟ ଲୋକ ପାଇଲଟ ପାଇଁ ଯାଉଛନ୍ତି ସେଥିପାଇଁ ମଙ୍ଗଳର ଇନ୍ଫ୍ଲୁଏନ୍ସ ରହିବା ଦରକାର ମଙ୍ଗଳ ସହିତ ବୁଧର ଇନ୍ଫ୍ଲୁଏନ୍ସ ରହିବା ଦରକାର ଯଦି ଆପଣ ଜାତକରେ ମଙ୍ଗଳ ଏବଂ ବୁଧ ଆପଣଙ୍କର 6th ହାଉସ୍ 5th ହାଉସ୍ ଏବଂ 10th ହାଉସ୍ ଉପରେ 10th ହାଉସ୍ ଲର୍ଡ ଉପରେ ଆପଣଙ୍କର ପ୍ରଭାବ ପକାଉଛି ତାହେଲେ ଆପଣ ALP ଆପଣ ବହୁତ ଭଲ ଯାଆନ୍ତୁ ସକ୍ସେସ୍ ହେବେ ବହୁତ ଭଲ ରହିବ ଫ୍ୟୁଚର୍ ତା ଦେହରେ ଆଜ୍ଞା ତେବେ ରେଲୱେ ଏକ୍ସାମରେ ଯଦି ଦେଖିବା ଆହୁରି ଟେକ୍ନିକାଲ ପୋଷ୍ଟ ମଧ୍ୟ ଥାଏ ଆଉ ଟେକ୍ନିକାଲ ପୋଷ୍ଟ ସମସ୍ତଙ୍କର କ୍ୟାପାସିଟି ନଥାଏ ସେମାନେ ବହୁତ ପରିଶ୍ରମ କରିଥାନ୍ତି ତେବେ ରେଲୱେ ସର୍ଭିସରେ ଟେକ୍ନିକାଲ ପୋଷ୍ଟ ପାଇଁ କ'ଣ ସବୁ ଯୋଗ ରହିଛି ରେଲୱେ ସର୍ଭିସ ପାଇଁ ଟେକ୍ନିକାଲି ଆପଣ ଯେତେବେଳେ ଯିବେ ଆପଣଙ୍କର ହରସ୍କୋପରେ ବର୍ତ୍ତମାନ ଆପଣଙ୍କର ଦେଖିବା ଆପଣଙ୍କର ବୁଧ ଜାତକରେ ବହୁତ ଭଲ ରହିବା ଦରକାର ମଙ୍ଗଳ ଶନି ଏବଂ ବୁଧର ଆପଣଙ୍କର ଯଦି ଇନଫ୍ଲୁଏନ୍ସ ରହୁଛି ଲଗ୍ନ ଆପଣଙ୍କ ରାଶିଅଧିପତି ଉପରେ ବହୁତ ଭଲ ରହିବ ଆପଣ ଟେକ୍ନିକାଲ ଲାଇନ୍ରେ ଯାଆନ୍ତୁ ଆପଣଙ୍କର 5th ହାଉସ୍ 6th ହାଉସ୍ 10th ହାଉସ୍ ଏବଂ 9th ହାଉସ୍ ଉପରେ ମଙ୍ଗଳ ଶନି ରାହୁ କେତୁ ବୁଧର ଯେତେବେଳେ ଆପଣଙ୍କର ପ୍ରଭାବ ରହିବ ସେତେବେଳେ ଆପଣ ଟେକ୍ନିକାଲ ଲାଇନ୍କୁ ଯାଇଥାନ୍ତି ବହୁତ ଭଲ ରହିଥାଏ ସେ ସେକ୍ଟର ଆପଣଙ୍କ ପାଇଁ ଆଜ୍ଞା ଜଣେ କଲର୍ ଅଛନ୍ତି ଭଦ୍ରକରୁ ଶ୍ରୀକାନ୍ତ ଜେନା ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ ନମସ୍କାର ଆଜ୍ଞା ନମସ୍କାର କୁହନ୍ତୁ ମୋ ନାଁ ଶ୍ରୀକାନ୍ତ ଲେଙ୍କା ଆଜ୍ଞା ଜନ୍ମ ତାରିଖ ହେଉଛି 19/12 ଠିକ୍ ଅଛି ଆଜ୍ଞା ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମକର ଲଗ୍ନ ଲଗ୍ନାଧିପତି 2nd ହାଉସ୍ରେ ଅଛି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ଜବ୍ କାରକ ଗ୍ରହ ଶନି ବହୁତ ଷ୍ଟ୍ରଙ୍ଗ ଅଛି ନବାଂଶରେ ମଧ୍ୟ ଶନି ଆପଣଙ୍କର ସୁଗୃହୀ ଅବସ୍ଥାରେ ଅଛି ଆପଣଙ୍କ ଜବ୍ ବିଷୟରେ ଦେଖିବା 10th ହାଉସ୍ ଦେଖିବା 10th ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କର 10th ହାଉସ୍ରେ ହିଁ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ ବର୍ତ୍ତମାନ ଆପଣଙ୍କ ଜାତକରେ ସମୟ ଆସିବ ଶନିରେ ବୁଧରେ ଶୁକ୍ର ଆପଣଙ୍କର 10 ଅକ୍ଟୋବର 2020 ପରେ ପରେ ବହୁତ ଭଲ ଆସିବ ଜବ୍ ବହୁତ ଭଲ ରହିବ କ୍ୟାରିୟର୍ ବହୁତ ଭଲ ରହିବ ଆପଣଙ୍କୁ 2022 ଜୁଲାଇ ପର୍ଯ୍ୟନ୍ତ ବହୁତ ଭଲ ରହିବ ସମୟ ଆପଣଙ୍କୁ 10 ଅକ୍ଟୋବର 2022 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ରହିବ ସେ ସମୟ ଆପଣଙ୍କୁ ପ୍ରଫେସନାଲି ବହୁତ ଭଲ ରହିବ ପ୍ରଭୁ ପ୍ରସାଦ ତ୍ରିପାଠୀ ଆପଣ ଦୟାକରି ଆପଣ ସମୟଟା ଦିଅନ୍ତୁ ଆପଣ ଜନ୍ମ ତାରିଖ ସ୍ଥାନ ଦେଇଛନ୍ତି ତେବେ ସମୟଟା କହିଲେ ଆମକୁ ଆପଣ ଯାହା ବି ପ୍ରଶ୍ନ ରଖିଛନ୍ତି ତାର ସମାଧାନ କାଢ଼ିବାରେ ସହଜ ହେବ ତ ଯେମିତିକି ରେଲୱେ ଏକ୍ସାମରେ ଆମେ ଆଲୋଚନା କଲୁ କି ଯଦି ଟେକ୍ନିକାଲ ପୋଷ୍ଟ ପାଇଁ ଆମେ ଏକ୍ସାମ ଦେବାକୁ ଚାହୁଁଛୁ କ'ଣ ଯୋଗ ରହିଥାଏ ତ ସେହିଭଳି ଭାବରେ ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ କ'ଣ ଯୋଗ ରହିଛି ଡେପୁଟି ମ୍ୟାନେଜର ପାଇଁ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ସୂର୍ଯ୍ୟ ବହୁତ ଭଲ ଷ୍ଟ୍ରଙ୍ଗ ରହିବା ଦରକାର କାହିଁକି ନା ଆପଣଙ୍କ ସେ ପୋଜିସନ ପାଇଁ ସୂର୍ଯ୍ୟର ଇମ୍ପୋର୍ଟାନ୍ସ ରହିବା ଦରକାର ଏହା ସହିତ ଆପଣଙ୍କୁ ବୃହସ୍ପତି ବହୁତ ଭଲ ରହିବା ଦରକାର ସୂର୍ଯ୍ୟ ବୁଧ ଏବଂ ବୃହସ୍ପତି ଏବଂ ଆପଣଙ୍କର ମଙ୍ଗଳ ଯଦି ବହୁତ ଭଲ ଥିବ ତାହେଲେ ଆପଣ ଡେପୁଟି ମ୍ୟାନେଜର ପାଇଁ ଯାଆନ୍ତୁ ବହୁତ ଭଲ ରହିବ ସେ ସେକ୍ଟର ଆପଣଙ୍କ ପାଇଁ
ଆଜ୍ଞା, ତେବେ ଯଦି କମ୍ପ୍ୟୁଟର ଅପରେଟର କିମ୍ବା ସେସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ରେଲୱେ ବିଭାଗରେ, ତ କମ୍ପ୍ୟୁଟର ଅପରେଟର ପାଇଁ କ'ଣ ଯୋଗ? ଆଜ୍ଞା, ଜାତକରେ ଯଦି ଆପଣଙ୍କୁ ଜାତକରେ ଆପଣଙ୍କର 10th house, ଆପଣଙ୍କର 6th house, 5th house ଏବଂ ଆପଣଙ୍କର 9th house ଉପରେ ସୂର୍ଯ୍ୟ ବୁଧର ଇନ୍ଫ୍ଲୁଏନ୍ସ ରହିବ, ସୂର୍ଯ୍ୟ ବୁଧ ସହିତ କେତୁର ଇନ୍ଫ୍ଲୁଏନ୍ସ ରହିବ, ସେ ପରିସ୍ଥିତିରେ ଆପଣ କମ୍ପ୍ୟୁଟର ରିଲେଟେଡ୍ ଆପଣ କିଛି ଜବ୍ କରିପାରିବେ ରେଲୱେରେ ବହୁତ ଭଲ ରହିବ। ଦେଖନ୍ତୁ ସୂର୍ଯ୍ୟ ବୁଧ କେତୁର ପ୍ରଭାବ କେମିତି ରହୁଛି ଲଗ୍ନ ଏବଂ ଆପଣଙ୍କର 6th house, 9th house, 10th house ଉପରେ ଯଦି ଆପଣଙ୍କର ଭଲ ପ୍ରଭାବ ରହୁଛି ତାହେଲେ ଆପଣ କମ୍ପ୍ୟୁଟର ରିଲେଟେଡ୍ ଜବ୍ କରିବେ। ଆଜ୍ଞା, ତେବେ ଶିବଶଙ୍କର ତ୍ରିପାଠୀ ସେ ତାଙ୍କ ପ୍ରଶ୍ନ ରଖିଛନ୍ତି, ପ୍ରଭୁ ପ୍ରସାଦ ତ୍ରିପାଠୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜନ୍ମ ତାରିଖ ରହିଛି 17/5/1990, ଜନ୍ମ ସମୟ ରହିଛି 6:43 PM, ଜନ୍ମସ୍ଥାନ ଭୁବନ ଢେଙ୍କାନାଳ। ତାଙ୍କର ପ୍ରଶ୍ନ ରହିଛି ମ୍ୟାରେଜ୍ କେବେ ହେବ ଏବଂ କେଉଁ ଦିଗରେ ହେବ ସେ ଜାଣିବାକୁ ଚାହୁଁଛନ୍ତି। ହରସ୍କୋପ ଦେଖିବେ ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ 6th house ଉଚ୍ଚ ହେଇକି ଅଛି, ବହୁତ ଭଲ ଯୋଗ। ଆପଣଙ୍କର ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି, 7th house ଦେଖିବା, 7th house ଲର୍ଡ଼ର ପୋଜିସନ ଆପଣଙ୍କର ମଙ୍ଗଳ, 7th house ଲର୍ଡ଼ 5th house ପୋଜିସନ ନେଉଛି, ବହୁତ ଭଲ ଯୋଗ। 7th house ମଧ୍ୟ ବୁଧର ପୋଜିସନ ନେଉଛି ଆପଣଙ୍କ ହରସ୍କୋପରେ ବର୍ତ୍ତମାନ। ବୃହସ୍ପତିରେ ଶୁକ୍ର ବୁଧ 2021 ଅକ୍ଟୋବର ପରେ ପରେ ବହୁତ ଭଲ ସମୟ ଆସିବ, 2021 ଅକ୍ଟୋବର ପରେ ପରେ ମ୍ୟାରେଜ୍ରେ ସମୟ ଆସିବ, ମ୍ୟାରେଜ୍ ରିଲେସନ୍ସିପ୍ ମଧ୍ୟ ବହୁତ ଭଲ ଯିବ, କାହିଁକି ନା ଆପଣଙ୍କର 7th house ଲର୍ଡ଼ ମଙ୍ଗଳ ଉପରେ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହୁଛି, ବହୁତ ଭଲ ରହିବ ମ୍ୟାରେଜ୍ ରିଲେସନ୍ସିପ୍, ମ୍ୟାରେଜ୍ ଲାଇଫ୍ ବହୁତ ଯିବ ଆପଣଙ୍କର। ଆଜ୍ଞା, ରାଉରକେଲାରୁ ଜଣେ କଲର୍ ଅଛନ୍ତି ବଦ୍ରି ବାବୁ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ମର୍ଣ୍ଣିଂ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ କୁହନ୍ତୁ। ମ୍ୟାଡ଼ାମ, ମୋ ରାଶି ହିସାବରେ ଡେଟ୍ ଅଫ୍ ବାର୍ଥ ହେଉଛି 20/6/1994, ରାଶି ମକର ରାଶି। ଆଜ୍ଞା, ସମୟଟା କୁହନ୍ତୁ। ନାଁଟା ବଦ୍ରି ନାରାୟଣ ଜେନା। ଆଜ୍ଞା, ସମୟ କୁହନ୍ତୁ, ଜନ୍ମ ସମୟ କ'ଣ ରହିଛି? ସମୟ ତ ମୋର ମନେ ନାହିଁ ମ୍ୟାଡ଼ାମ। ଟାଇମ୍ କୁହନ୍ତୁ ସାର୍, ଦିନ ନା ରାତି? ରାତିରେ ସାର୍। କେତେଟା ବେଳେ କୁହନ୍ତୁ? ସମୟ ମନେ ନାହିଁ। ଆଜ୍ଞା ଆଜ୍ଞା, ସମୟ ଆଜ୍ଞା ଏକ୍ଜାକ୍ଟ ଦେବାକୁ ପଡିବ, ହେଲା କି, ନହେଲେ ହରସ୍କୋପ ଦେଖିବା ପାଇଁ ଅସୁବିଧା ଆମକୁ ହବ। ଠିକ ଅଛି, ଆଜ୍ଞା ଆଜ୍ଞା। ରେଲୱେ ଏକ୍ସାମରେ କଷ୍ଟମର ରିଲେସନ ଆସିଷ୍ଟାଣ୍ଟ, କଷ୍ଟମରମାନଙ୍କ ଡିଲ୍ ସହିତ ଡିଲ୍ କରିବା ସମସ୍ତଙ୍କ କ୍ୟାପାସିଟି ନଥାଏ, ତ କଷ୍ଟମର ରିଲେସନ ଆସିଷ୍ଟାଣ୍ଟର ଯୋଗ କ'ଣ ରହିଛି? ଆଜ୍ଞା, ଯେତେବେଳେ ଆପଣ ରେଲୱେ ସର୍ଭିସରେ ଦେଖିବେ କଷ୍ଟମର ଡିଲିଂ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ବୁଧ କେତେ ଷ୍ଟ୍ରଙ୍ଗ ଅଛି, କାହିଁକି ନା ବୁଧ ଆପଣଙ୍କ ହରସ୍କୋପରେ ଯଦି ଭଲ ଅଛି ତାହେଲେ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ଟକିଂ ଆବିଲିଟି ବହୁତ ଭଲ ରହିଥାଏ, ଆପଣ କଷ୍ଟମର ସହିତ ଭଲ ଡିଲିଂସ ରଖିଥାନ୍ତି, ଆପଣଙ୍କୁ ସେ ଦିଗରେ ବହୁତ ଭଲ ହୋଇଥାଏ। ଯଦି ବୁଧ ବହୁତ ଷ୍ଟ୍ରଙ୍ଗ ଅଛି, ବୁଧ ଜାତକରେ ଆପଣଙ୍କର ଲଗ୍ନ ଆପଣଙ୍କର 5th house, 9th house, 10th house ଉପରେ ଯଦି ପ୍ରଭାବ ପକାଉଛି, ଉଚ୍ଚ ଅବସ୍ଥାରେ ଅଛି, ସୌଗୃହ ଅବସ୍ଥାରେ ଅଛି, ମୂଳ ତ୍ରିକୋଣର ଅଛି, ତାହେଲେ ଆପଣଙ୍କୁ କଷ୍ଟମର ସର୍ଭିସରେ ଯାଆନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜ୍ଞା, ସେହି କ୍ରମରେ ଇଞ୍ଜିନିୟର ମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରେଲୱେ ବିଭାଗରେ ରହିଥାଏ, ତେବେ ଜୁନିୟର ଇଞ୍ଜିନିୟର ପାଇଁ କ'ଣ ପରିଶ୍ରମ କରିବାକୁ? ଜୁନିୟର ଇଞ୍ଜିନିୟରିଂ ପାଇଁ ବିଶେଷ କରି ଦେଖନ୍ତୁ ଆପଣ ଜାତକରେ ଆପଣଙ୍କର 10th house, 9th house, 6th house, 5th house ଉପରେ ଯେତେବେଳେ ମଙ୍ଗଳ ଏବଂ କେତୁର ପ୍ରଭାବ ରହୁଛି ସେତେବେଳେ ଆପଣ ଜୁନିୟର ଇଞ୍ଜିନିୟରିଂ ପାଇଁ ଯାଇପାରିବେ, ବହୁତ ଭଲ ରହିବ ସେ ସେକ୍ଟର ଆପଣଙ୍କ ପାଇଁ। ଆଜ୍ଞା, ଯାଜପୁରରେ ଜଣେ କଲର୍ ଅଛନ୍ତି ଆମ ସହିତ, ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କୁ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ। ସାର୍ ନମସ୍କାର, ଆକ୍ଚୁଆଲି ମୋ ୱାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ନାଁ ହଉଛି ପୂଜା ଦାସ, ହଉଛି ଜାମସେଦପୁର ଝାରଖଣ୍ଡ, ସମୟ 3:00 PM। ଡେଟ୍ ଅଫ୍ ବାର୍ଥ କୁହନ୍ତୁ ସାର୍ ଆଉ ଥରେ। ଡେଟ୍ ଅଫ୍ ବାର୍ଥ ହଉଛି 13 May 1987। ଟାଇମ୍ କହିଲେ ସାର୍ ଆଉ ଥରେ? 3:00 PM। ସକାଳେ ହେଲେ କି ବାର ହବ ସାର୍? ଗୁରୁ। ଠିକ ଅଛି ସାର୍, ଆପଣଙ୍କ ହରସ୍କୋପ ଦେଖିବେ ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଲଗ୍ନରେ ପୋଜିସନ ରଖୁଛି, ଗୋଟେ ଜଳତତ୍ଵ ରାଶିରେ ମୀନ ରାଶି, ମୀନ ଲଗ୍ନରେ ଯେତେବେଳେ ବୃହସ୍ପତି ପୋଜିସନ ରଖିବ, ରାହୁର କଞ୍ଜେକ୍ସନ ରହିବ ସେତେବେଳେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ଟିକେ ରହିବ, ରାଶି ନକ୍ଷତ୍ର ଆପଣଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି, ଆପଣଙ୍କର ଶନି ଚନ୍ଦ୍ରର କଞ୍ଜେକ୍ସନ ହେଉଛି, ବହୁତ ଭଲ ଯୋଗ ନୁହଁ, ସ୍ୱାସ୍ଥ୍ୟ ପାଇଁ ଏତେ ଟିକେ ଖରାପ ଯୋଗ, ଆପଣଙ୍କର ଶନିଚନ୍ଦ୍ର ଯୋଗ ଯେହେତୁ ରହୁଛି ମାନସିକ ସ୍ଥିତି ଟିକେ ଅସୁବିଧା ରହିବ, ମାନସିକ ଅସ୍ଥିରତା ରହିବ, କିଛି ନା କିଛି ସବୁବେଳେ ଭାବିବେ ଚିନ୍ତା କରିବେ, ତ ବର୍ତ୍ତମାନ ସମୟ
ସମୟ ବି ବୁଧରେ ଶନି ଚାଲିଛି, ବୁଧରେ ଶନିରେ ବୁଧ ଚାଲିଛି। ଆଗକୁ ଆପଣଙ୍କୁ 2020 ଡିସେମ୍ବର ପର୍ଯ୍ୟନ୍ତ, 27 ଡିସେମ୍ବର 2020 ପର୍ଯ୍ୟନ୍ତ ଏ ସମୟ କେରି କରିବ। ଆଗକୁ ଆପଣଙ୍କୁ 27 ଡିସେମ୍ବର ପରେ ପରେ ବହୁତ ଭଲ ଆସିବ। ଗୋଟେ ପ୍ରତିକାର କରନ୍ତୁ, ଆପଣ ଲଗ୍ନକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ହେଲ୍ଥକୁ ଷ୍ଟ୍ରଙ୍ଗ କରନ୍ତୁ। ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କୁ ଟିକେ ନେଗେଟିଭ ୱିକ୍ ଅଛି, ତ ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, 5 ରଥିର ଗୁରୁବାର ଦିନ ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କର। ଆଜ୍ଞା, ଜଣେ ଭିଡିଓ କଲ୍ ମାଧ୍ୟମରେ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି, ଆଠଗଡ଼ରୁ ସିଦ୍ଧାର୍ଥ ପଟ୍ଟନାୟକ। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି, ରଖନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ହଁ, ମୋର ହ୍ୟାଲୋ, ଆଜ୍ଞା କୁହନ୍ତୁ, ଶୁଣି ପାରୁଛୁ ଆମେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ, ସ୍ଥାନ କୁହନ୍ତୁ, ସମୟ କୁହନ୍ତୁ। ମୋ ଜନ୍ମ ତାରିଖ ହଉଛି 6/2/1992। ଆଜ୍ଞା, ସମୟ କୁହନ୍ତୁ। ସମୟ ରାତି ଗୋଟାଏ। ସକାଳେ ଲେଖିବାର ହବ ସାର୍? 6 ଫେବୃଆରୀ। ଆଚ୍ଛା ଆଚ୍ଛା, ପ୍ଲେସ୍ କୁହନ୍ତୁ ସାର୍। ପ୍ଲେସ୍ ଆଠଗଡ଼। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ମୋର ମାନେ ରାଶି ଫଳରେ କ'ଣ ବର୍ତ୍ତମାନ ଅଛି, କିଛି ଖରାପ ସମୟ ଚାଲିଛି କି ଭଲ ସମୟ ଚାଲିଛି, ସେ ବିଷୟରେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ସାର୍, ଆପଣଙ୍କ ଲଗ୍ନ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ଥାର୍ଡ ହାଉସରେ ରାହୁ ମଙ୍ଗଳ ସହିତ କଞ୍ଜକ୍ସନ୍ ଅଛି, ଟିକେ ଷ୍ଟ୍ରଗଲ୍ ରହୁଛି ଆପଣଙ୍କର। ବର୍ତ୍ତମାନ ଆପଣଙ୍କର 27 ନକ୍ଷତ୍ର କୁମ୍ଭ ରାଶି 24/11 ଆପଣଙ୍କ ହରୋସ୍କୋପରେ ବର୍ତ୍ତମାନ ଶନିରେ ବୁଧରେ ବୃହସ୍ପତି ଚାଲିଛି ଆପଣଙ୍କ ଜାତକରେ, ଟିକେ ଷ୍ଟ୍ରଗଲ୍ର ସମୟ ରହିଛି। କାହିଁକି ନା ଆପଣଙ୍କ ଶନି ବର୍ତ୍ତମାନ ଦଶା ଶନି ଯୋଗ କାରକ, କିନ୍ତୁ ବୃହସ୍ପତି ପ୍ରତ୍ୟନ୍ତର ଦଶା ଆପଣଙ୍କର ଚାଲିଛି ବର୍ତ୍ତମାନ ଏପ୍ରିଲରୁ ଆପଣଙ୍କୁ 31 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଅସୁବିଧା ସମୟ ରହିବ। ଯାହା ହେଲେ ବି ଆପଣଙ୍କୁ ଏହା ପରେ ପରେ ଶନିର କେତୁର ସମୟ ଆସୁଛି, ଟିକେ ଷ୍ଟ୍ରଗଲ୍ କରିବେ। ଆପଣଙ୍କୁ 2022 ସେପ୍ଟେମ୍ବର ପରେ ପରେ ବହୁତ ଭଲ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ଲଗ୍ନକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର୍ ବହୁତ ଭଲ ଅଛି, ଆପଣଙ୍କୁ ବହୁତ ଭଲ ରହିବ ଭବିଷ୍ୟତ। ଆଜ୍ଞା, କେନ୍ଦ୍ରାପଡ଼ାରୁ ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି, ରଖିବା ଜନ୍ମ ତାରିଖ, ସ୍ଥାନ, ସମୟ କହିବେ। ଫୋନ୍ଟି କଟିଯାଇଛି, କିନ୍ତୁ କମେଣ୍ଟ ସେକ୍ସନ୍ରେ ଆଉ ଏକ ପ୍ରଶ୍ନ ଆସିଛି। ସଞ୍ଜୀବ କୁମାର ତ୍ରିପାଠୀ, ତାଙ୍କ ଡେଟ୍ ଅଫ୍ ବର୍ଥ ରହିଛି 22/3/1977 ସକାଳ 8:30। ଜନ୍ମସ୍ଥାନ ରହିଛି ଢେଙ୍କାନାଳ। ବୈବାହିକ ଜୀବନ କିଭଳି ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି? ଆଜ୍ଞା ଆଜ୍ଞା, ହରୋସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମେଷ ଲଗ୍ନ, ମେଷ ରାଶି ଆପଣଙ୍କ ଲଗ୍ନରେ ଚନ୍ଦ୍ର କେତୁ ଶୁକ୍ରର କଞ୍ଜକ୍ସନ୍ ରହୁଛି, ଟିକେ ଅସୁବିଧା ରହୁଛି ମେଣ୍ଟାଲି ଆପଣଙ୍କୁ, ଟିକେ ଟେନସନ୍ ରହିବ, ମାନସିକ ଅସ୍ଥିରତା ରହୁଛି, କିଛି ନା କିଛି ଅସୁବିଧା ଆପଣଙ୍କୁ ରହୁଛି ମାନସିକ ସ୍ତରରେ। ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଦଶାରେ ଶନି ଅନ୍ତର୍ଦଶା ଚାଲିଛି, ଲଗ୍ନାଧିପତି ରାଶିଆଧିପତିର ଦଶା ଚାଲିଛି, ଶନି ମଧ୍ୟ ଅନ୍ତର୍ଦଶା ଆପଣଙ୍କର 10th ହାଉସ୍ 11th ହାଉସ୍ର ଲର୍ଡ଼ ଶନି ରେଟ୍ ରହିକି ଅଛି। ଯାହା ଆପଣଙ୍କର ହେଉଛି ବର୍ତ୍ତମାନ ସବୁ ଲେଟ୍ ରହୁଛି, କିଛି ନା କିଛି ଟେନସନ୍ ଆପଣଙ୍କୁ ଆସୁଛି, ବହୁତ ଆପଣ ଚିନ୍ତା କରୁଛନ୍ତି ଭାବୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ବହୁତ ଭଲ ସମୟ ଆସିବ 2021 ଏପ୍ରିଲ ପରେ ପରେ, 9 ଏପ୍ରିଲ 2021 ପରେ ପରେ ବହୁତ ଭଲ ଆସିବ। ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି, 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ଶୁକ୍ର ଲଗ୍ନର ପୋଜିସନ୍ ରଖୁଛି ବହୁତ ଭଲ। ଆପଣ ଲଗ୍ନ 7th ହାଉସ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫେୟାର ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ବହୁତ ଭଲ ରହିବ ଆପଣଙ୍କୁ ଆପଣଙ୍କ ଫ୍ୟୁଚର। ଆପଣ ଟିକେ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ରେଡ୍ କଲର୍ ମଧ୍ୟ ଏଭଏଡ଼ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର। ଆଜ୍ଞା, ସିଦ୍ଧାର୍ଥ ବାବୁ ରାଉରକେଲାରେ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି, ରଖନ୍ତୁ, ଆଉ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। ଜନ୍ମ ତାରିଖ ହେଲା 26/7/1997। ଆଜ୍ଞା, ଆଉ ଶନିବାର ଦିନ ଜନ୍ମ, ସମୟଟା କୁହନ୍ତୁ। ସମୟଟା ହେଲା 5:50 PM। ଓକେ, ସାର୍ ରାଶି କ'ଣ କୁହନ୍ତୁ ଆପଣଙ୍କର? ରାଶି? ଆଜ୍ଞା, ରାଶି ମେଷ ରାଶି। ପ୍ଲେସ୍ କୁହନ୍ତୁ। ପ୍ଲେସ୍ ରାଉରକେଲା। ପ୍ରଶ୍ନ କୁହନ୍ତୁ ସାର୍। ମୋର ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, କେବେ କ'ଣ କୋଉଠି ଜବ୍ ହବ, କୋଉ ମାନେ ଇଏରେ ଜବ୍ କଲେ ଠିକ ହବ ଜାଣିବାକୁ ଚାହୁଁଛି ସାର୍। କ'ଣ ପଢିଛନ୍ତି ଆପଣ? ଫାର୍ମାସି। ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 2nd ହାଉସ୍ରେ ଅଛି, ବକ୍ରି ଅବସ୍ଥାରେ ଅଛି, ନୀଚ ଅଛି, କିନ୍ତୁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ଜବ୍ ବିଷୟରେ ପଚାରୁଛନ୍ତି, କ୍ୟାରିୟର୍ ବିଷୟରେ ପଚାରୁଛନ୍ତି, 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର ଭାଗ୍ୟସ୍ଥାନରେ ଶୁକ୍ର ରାହୁ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ। ମଙ୍ଗଳ ମଧ୍ୟ 10th ହାଉସ୍ରେ ରହିଛି, ଶନିର ପୂର୍ଣ୍ଣଦର୍ଶରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ। ଟିକେ ବର୍ତ୍ତମାନ ଶୁକ୍ର ଦଶାରେ କେତୁ ଅନ୍ତର୍ଦଶା ଚାଲିଛି, କେତୁ ଆପଣଙ୍କର 3rd ହାଉସ୍ରେ ପୋଜିସନ୍ ରଖୁଛି, ଟିକେ ଷ୍ଟ୍ରଗଲ୍ କରିବେ। ଯାହା ଆସୁଛି
ବାଧା ଆସୁଛି ଆପଣଙ୍କୁ ଯାହା ବି କିଛି କରିବେ। ବର୍ତ୍ତମାନ ଆଗକୁ ସମୟ ଆସୁଛି ସୂର୍ଯ୍ୟ ଦଶା ଆପଣଙ୍କର ଭାଗ୍ୟାଧିପତିର ଦଶା ଆସୁଛି ଆପଣଙ୍କୁ 2021 ମାର୍ଚ୍ଚ ପରେ ପରେ ଚାଲିବ। 16 ମାର୍ଚ୍ଚ 2021 ପରେ ପରେ ଆସିବ। ବହୁତ ଭଲ ରହିବ, ଜବ୍ ଆପଣ କରିବେ, କ୍ୟାରିୟର ବହୁତ ଭଲ ଅଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଅନାମିକା ଆଙ୍ଗୁଳିରେ ଗୋଟେ ରୁବି ପିନ୍ଧନ୍ତୁ ଯେଉଁଟାକି 5 କ୍ୟାରେଟ୍ର, ରବିବାର ଦିନ ପିନ୍ଧନ୍ତୁ, ଫ୍ୟୁଚର ବହୁତ ଭଲ ରହିବ। ଯେତେ ପିଙ୍କ କଲର୍ ୟୁଜ୍ କରିପାରିବେ ଆପଣ, ରେଡ୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଟିକେ ଏଭଏଡ୍ କରନ୍ତୁ ବ୍ଲାକ୍ କଲର୍କୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା, କେନ୍ଦ୍ରାପଡ଼ାରୁ ମାନସ ବାବୁ ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି, ରଖନ୍ତୁ। ଜନ୍ମ ତାରିଖ, ସ୍ଥାନ, ସମୟ କୁହନ୍ତୁ। ଜନ୍ମ ତାରିଖ ହଉଛି 7/2/1995। 2 ଜୁଲାଇ? ଆଜ୍ଞା ଆଜ୍ଞା, 1995। ଆଜ୍ଞା, ଟାଇମ୍ କୁହନ୍ତୁ ସାର୍। ଟାଇମ୍ 7:20। ସକାଳ ନା ରାତି? ସକାଳ, ଭୋର। ସ୍ଥାନ କୁହନ୍ତୁ। ସ୍ଥାନ କେନ୍ଦ୍ରାପଡ଼ା। ଆଜ୍ଞା, କଣ ପ୍ରଶ୍ନ ରହିଛି? ପ୍ରଶ୍ନ ସାର୍, ମୋର ଏଇ ଯୋଉ ଗୋଟେ ଜବ୍ ହବ, କଣ ଜବ୍ ଉପରେ ଗୋଟେ କେସ୍ ବାସ୍ ସାର୍। ଆଜ୍ଞା, କଣ ପଢିଛନ୍ତି ସାର୍ ଆପଣ? ଏମ୍କମ୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ସେକେଣ୍ଡ ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ ଅଛି। ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ଅଛି, ଗୋଟେ ବହୁତ ଭଲ ରାଜ୍ୟଯୋଗ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯାହା ବି ଆପଣ କହିବେ ଆପଣ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ, କାହିଁକି ନା ଆପଣଙ୍କର ସିଂହ ରାଶି, ଆପଣଙ୍କର ମହାନକ୍ଷତ୍ର ସିଂହ ରାଶି 10/5, ତ ବହୁତ ଭଲ ହରସ୍କୋପ୍ ଆପଣଙ୍କର, ବହୁତ ଭଲ ଇଣ୍ଡିଭିଜୁଆଲ୍ ମଧ୍ୟ ଆପଣଙ୍କ ମଧ୍ୟ ଆପଣଙ୍କର ଶନି ଭାଗ୍ୟ ସ୍ଥାନରେ ଆପଣଙ୍କୁ ପୋଜିସନ୍ ରଖୁଛି 7/8 ହାଉସ୍ରେ ଲର୍ଡ଼, ସେଥିପାଇଁ ଟିକେ ବିଳମ୍ବ ହେଉଛି। ଯାହା ବି ଆପଣ ଏଚିଭ୍ କରିବା ପାଇଁ ଚାହୁଁଛନ୍ତି ତାହା ବିଳମ୍ବ ହେଉଛି। ବର୍ତ୍ତମାନ ସମୟ ମଧ୍ୟ ଶୁକ୍ର ଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଶୁକ୍ର ଆପଣଙ୍କର 4th ହାଉସ୍ର ଲର୍ଡ଼, ବୁଧ ଆପଣଙ୍କର 3rd ହାଉସ୍, ଆପଣଙ୍କର 12th ହାଉସ୍ର ଲର୍ଡ଼ ଟିକେ ଷ୍ଟ୍ରଗଲ୍ କରୁଛନ୍ତି। ଆଗକୁ ମଧ୍ୟ ଯାହା ସମୟ ଆସିବ ଆପଣଙ୍କୁ ଟିକେ ମଧ୍ୟ ଷ୍ଟ୍ରଗଲ୍ ରହିଛି। ଆପଣଙ୍କୁ 2020 ସେପ୍ଟେମ୍ବର ପରେ ପରେ ଆପଣ ଦେଖନ୍ତୁ, 2020ରୁ ଆପଣଙ୍କୁ ଭଲ ସମୟ ରହିବ। କିନ୍ତୁ ଜବ୍ରେ ଆପଣ ଏଚିଭ୍ମେଣ୍ଟ ପାଇବେ ଜୁଲାଇ ମାସ, ଆପଣଙ୍କୁ 21 ଜୁଲାଇ 2021 ପରେ ପରେ ଭଲ ଜବ୍ ମିଳିବ। ଜବ୍ରେ ଷ୍ଟାବିଲିଟି ରହିବ, ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କୁ। ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଆପଣଙ୍କୁ ଅନାମିକା ଆଙ୍ଗୁଳିରେ ଗୋଟେ ରେଡ୍ କୋରାଲ୍ ପିନ୍ଧନ୍ତୁ ଯେଉଁଟାକି 6 କ୍ୟାରେଟ୍ର, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା, ତେବେ ସମ୍ବିତ ସୁନ୍ଦର ତ୍ରିପାଠୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ଡେଟ୍ ଅଫ୍ ବର୍ଥ ରହିଛି 24/5/2015, ସମୟ 3:35 PM। ତାଙ୍କ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି ଆଜ୍ଞା, ହରସ୍କୋପ୍ ଦେଖିବା, ଲଗ୍ନ କନ୍ୟା ଲଗ୍ନ, ଲଗ୍ନ ଲଗ୍ନାଧିପତି ଆପଣଙ୍କ ହରସ୍କୋପ୍ ପରେ ବୁଧ ଆପଣଙ୍କୁ ମଙ୍ଗଳ ସୁଖ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି। ବହୁତ ଭଲ ଟେକ୍ନିକାଲି ପିଲା ରହିବ, ଟେକ୍ନିକାଲି ବହୁତ ଭଲ ଫ୍ୟୁଚର୍ କରିବ, ଟେକ୍ନିକାଲି ତାକୁ ନିଅନ୍ତୁ, ଫ୍ୟୁଚର୍ ଆପଣଙ୍କୁ ବହୁତ ଭଲ ଅଛି। କିନ୍ତୁ ଦେଖିବା ଆପଣଙ୍କ କର୍କଟ ରାଶି, ପିଲାର କର୍କଟ ରାଶି, ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି, ଲଗ୍ନରେ ଯେହେତୁ ରାହୁର ପୋଜିସନ୍ ରହୁଛି, ବୃହସ୍ପତି ଚନ୍ଦ୍ରର ଯୋଗ ରହୁଛି, ଗଜକେଶ୍ୱର ଯୋଗ ଅଛି, ପିଲା ବହୁତ ଭଲ ରହିବ, ସାତ୍ତ୍ୱିକତା ରହିବ, ସ୍ୱଭାବ ବହୁତ ଭଲ ରହିବ, ଆଟିଚ୍ୟୁଡ଼୍ ବହୁତ ଭଲ ରହିବ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ବୁଧରେ ଶନି ଆପଣଙ୍କର ଲଗ୍ନର ଲଗ୍ନାଧିପତିର ଦଶା ଚାଲିଛି। ଶନି ମଧ୍ୟ ଆପଣଙ୍କ ଜାତକରେ 5th ହାଉସ୍ ଏବଂ 6th ହାଉସ୍ରେ ଲର୍ଡ଼, ଶନି 3rd ହାଉସ୍ରେ ରେଟ୍ ରହିକି ଅଛି। ଟିକେ କିଛି ନା କିଛି ଦେହ ଅସୁସ୍ଥ ରହିବ, ବର୍ତ୍ତମାନ ପେଟ ରିଲେଟେଡ୍ ରୋଗ ରହିବ, ଥଣ୍ଡା ମଧ୍ୟ ରହିବ, କାହିଁକି ନା ଚନ୍ଦ୍ର ଟିକେ ଦୁର୍ବଳ ଅଛି। ତ ବର୍ତ୍ତମାନ ଆପଣଙ୍କୁ ସମୟ 2022 ଜାନୁଆରୀ ପରେ ପରେ ପିଲାର ବହୁତ ଭଲ ଅଛି, ପିଲା ବହୁତ ଭଲ ପଢ଼ିବ, ଟେକ୍ନିକାଲ ମାଇଣ୍ଡେଡ୍ ରହିବ, ଯାହା ବି ପଢ଼ିବ ବହୁତ ଭଲ ମନେ ରଖିବ, କନ୍ସେଣ୍ଟ୍ରେସନ୍ ମଧ୍ୟ ବହୁତ ଭଲ ଅଛି। ପିଲାକୁ ଗୋଟେ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ ଯେଉଁଟାକି 4 କ୍ୟାରେଟ୍ର, ବହୁତ ଭଲ ରହିବ ତାର ଫ୍ୟୁଚର। ଆଜ୍ଞା, ତେବେ ବର୍ତ୍ତମାନ ଭିଡ଼ିଓ କଲ୍ ମାଧ୍ୟମରେ କନେକ୍ଟେଡ୍ ହୋଇଛନ୍ତି ସ୍ମୃତି କୁମାର ଜେନା। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। ପ୍ରଶ୍ନ ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ, ସମୟ କୁହନ୍ତୁ। ଆଜ୍ଞା କୁହନ୍ତୁ। ମୋର ମ୍ୟାରେଜ୍ କେବେ ଫିକ୍ସ ଅଛି ଜଣେ କଣ୍ଟାକ୍ଟ କରିବେ? ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। 18/7/1990। 18 ଜୁଲାଇ? ଆଜ୍ଞା, ନାଇଁ 18 ମେ, ହଁ ସରି, ଜୁଲାଇ। 1990, ସମୟ କୁହନ୍ତୁ। ଦିନ 2:30 AM। 2:30? ଆଜ୍ଞା, ଆପଣଙ୍କ ପ୍ଲେସ୍ କୁହନ୍ତୁ, ବାର୍ଥ ପ୍ଲେସ୍, ସ୍ଥାନ କୁହନ୍ତୁ। କାଳିଆ ଗୁଡ଼ା, ଭଞ୍ଜନଗର, ପଞ୍ଜାବ। ଆଜ୍ଞା, ଆଚ୍ଛା, ରାଶି କ'ଣ କୁହନ୍ତୁ ଆପଣଙ୍କର?
ରାଶି ହଉଛି ବୃଷ ରାଶି। ପ୍ରଶ୍ନ କୁହନ୍ତୁ, କଣ ପ୍ରଶ୍ନ ରହିଛି ସାର ଆପଣଙ୍କର? ବାହାଘର କେବେ ଫିକ୍ସ? ଠିକ ଅଛି ସାର, ଆପଣଙ୍କ ହରୋସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ମ୍ୟାରେଜ କେବେ ଫିକ୍ସ? ଆଜ୍ଞା ଦେଖୁଛି, ଆଜ୍ଞା ଆପଣଙ୍କ ହରୋସ୍କୋପ ଲଗ୍ନ, ଆପଣଙ୍କର ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର, ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତି ସହିତ କଞ୍ଜେକ୍ସନ ଅଛି, ବହୁତ ଭଲ ଯୋଗ, ମ୍ୟାରେଜ ପାର୍ଟନର ବହୁତ ଭଲ ମିଳିବେ ଆପଣଙ୍କର। ସେଭେନ୍ଥ ହାଉସ୍ ଦେଖିବା, ମ୍ୟାରେଜ ବିଷୟରେ ଆପଣ ପଚାରୁଛନ୍ତି, ସେଭେନ୍ଥ ହାଉସ୍ରେ ମଙ୍ଗଳର ପୋଜିସନ ନେଉଛି, ମଙ୍ଗଳ ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛି, ଆପଣ ମାଙ୍ଗାଲିକ ଅଛନ୍ତି କିନ୍ତୁ ମଙ୍ଗଳ ଦୋଷ ଆପଣଙ୍କର ନାହିଁ, ବାହାଘର ବହୁତ ଭଲ ଅଛି ଆପଣଙ୍କର, ବାହାଘରର ସମୟ ଆପଣଙ୍କର ଆସୁଛି ଆପଣଙ୍କୁ 2021 ମେ ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ, ପ୍ରୋସେସ୍ ଆପଣ କରିପାରିବେ କିନ୍ତୁ ଅକ୍ଟୋବର ମାସ, ଅକ୍ଟୋବରରୁ ଆପଣ ଦେଖନ୍ତୁ ମାସ ଆପଣଙ୍କର ବର୍ଷ ଲାଷ୍ଟ ଆଡ଼ିକି ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ମଧ୍ୟ ଆପଣଙ୍କୁ ନର୍ଥ ଇଷ୍ଟ ସେକ୍ଟର ଅଫ୍ ଘରରୁ ନର୍ଥ ଇଷ୍ଟରେ ହେବ, ଆପଣଙ୍କୁ ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ଗୋଟେ ଜିର୍କନ୍ ପିନ୍ଧନ୍ତୁ ଯେଉଁଟାକି 5 କ୍ୟାରେଟ୍ର, ଆପଣଙ୍କୁ ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ ରିଲେସନ୍ସିପ୍ ବହୁତ ଭଲ ଯିବ, ଫ୍ୟୁଚର୍ ଭଲ ଅଛି ଆପଣଙ୍କ ପାଇଁ। ଆଜ୍ଞା, ସୁଧାଂଶ ଶେଖର ଜେନା ଭୁବନେଶ୍ୱର ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ, ସମୟ କୁହନ୍ତୁ। ଜନ୍ମ ତାରିଖ 10/11/1993, ଜନ୍ମ ସ୍ଥାନ ହଉଛି ପୁରୀ। ଜାନୁଆରୀ 10? ଆଜ୍ଞା ଆଜ୍ଞା, ନାଇଁ ନାଇଁ 10/11/11। ନଭେମ୍ବର? ଆଜ୍ଞା ଆଜ୍ଞା, ନଭେମ୍ବର 10/1993। ଆଜ୍ଞା, ଟାଇମ କୁହନ୍ତୁ ସାର। ଟାଇମ 5:32। ସକାଳ ନା ରାତି? ସକାଳ ସକାଳ। ପ୍ଲେସ କୁହନ୍ତୁ, ସ୍ଥାନ କୁହନ୍ତୁ। ସ୍ଥାନ ପୁରୀ ସାର। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି? ଆକୁ ଜାଣିବାକୁ ଚାହୁଁଛି, ମୋର ଏବେ କିଛି ଚାକିରି ବାକିରି କି ଇନକମ୍ ସୋର୍ସ ଏମିତି କିଛି ନାହିଁ, ତ ହେଇପାରିବ କେବେ? ଆଜ୍ଞା, ଠିକ ଅଛି ସାର, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଲଗ୍ନର ପୋଜିସନ୍ ରଖୁଛି, ଶୁକ୍ର ବୃହସ୍ପତି ବୁଧ ଏବଂ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ଯେଉଁଥିପାଇଁ କି ବୁଧ ଆପଣଙ୍କର ଜାତକରେ ଅସ୍ତ ରହୁଛି, ଭାଗ୍ୟାଧିପତି ଯେତେବେଳେ ବୁଧ ଅସ୍ତ ରହୁଛି ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ଗୋଲ୍ ଯୋଗ ଆପଣଙ୍କର ରହୁଛି, ସୂର୍ଯ୍ୟ ବୃହସ୍ପତି ବୁଧ ଏବଂ ଶୁକ୍ରର କଞ୍ଜକ୍ସନ୍ ହେଉଛି, ଟିକେ ଅସୁବିଧା ରହୁଛି ଆପଣଙ୍କୁ, ଆପଣଙ୍କର ମଙ୍ଗଳ ମଧ୍ୟ ସେକେଣ୍ଡ ହାଉସ୍ରେ ରାହୁ ସହିତ ଯୁକ୍ତ ଅଛି, ଫିନାନ୍ସିଆଲି ଟିକେ ଅସୁବିଧା ରହିବ, ଅଧିକା ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆପଣଙ୍କର ରହୁଛି, ଆଗ୍ରେସିଭନେସ୍ ମଧ୍ୟ ରହୁଛି ଆପଣଙ୍କ ହରୋସ୍କୋପ୍ରେ, ସେ ଆପଣଙ୍କୁ 5th ହାଉସ୍ରେ ଶନି ମଧ୍ୟ ରହୁଛି, ବହୁତ ଭଲ ଜବ୍ କିନ୍ତୁ ଆପଣଙ୍କ ରହିବ କାହିଁକିନା ଶନି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରୋସ୍କୋପ୍ରେ, ବର୍ତ୍ତମାନ ଆପଣଙ୍କ ଜାତକ ରାହୁରେ ଶନିରେ ଶନି ଚାଲିଛି, ଆପଣଙ୍କୁ ରାହୁରେ ଶନିରେ ବୁଧ ଆସିବ ଆପଣଙ୍କୁ 13 ଜାନୁଆରୀ 2021 ପରେ ପରେ ବହୁତ ଭଲ ଆସିବ, ଭାଗ୍ୟାଧିପତିର ଦଶା ଚାଲିବ, ଆପଣ ଭାଗ୍ୟାଧିପତିକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କୁ ବୁଧକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ 5 କ୍ୟାରେଟ୍ର, ବୁଧବାର ଦିନ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଭାଗ୍ୟର ସପୋର୍ଟ ରହିବ, ପ୍ରଫେସନାଲ ଲାଇଫ୍ ଭଲ ରହିବ ଆପଣଙ୍କୁ। ଆଜ୍ଞା, ତେବେ ବର୍ତ୍ତମାନ ତ ଆମ କାର୍ଯ୍ୟକ୍ରମରେ ସମୟ ସରିଛି, କିନ୍ତୁ କମେଣ୍ଟ ସେକ୍ସନରେ ମଧ୍ୟ କିଛି ପ୍ରଶ୍ନ ଆସିଛି, ଆଉ କହିରଖିବି ଆସନ୍ତାକାଲି ମୁଁ ସେ ପ୍ରଶ୍ନକୁ ନେବି ଆମ ଏପିସୋଡ଼ରେ। ତେବେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମରେ ସମୟ ସରିଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ସାର୍ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ରେଲୱେ ସର୍ଭିସ୍କୁ ନେଇକି ଆମେ ଆଲୋଚନା କରୁଥିଲୁ, କିନ୍ତୁ ଅନେକ ପ୍ରଶ୍ନ ଆସିଥିଲା ଠିକ୍ ସେହିଭଳି ଚାକିରି କ୍ଷେତ୍ରରେ ଆଉ ବିବାହ କ୍ଷେତ୍ରକୁ ନେଇକି। ଏଭଳି ଆପଣଙ୍କ ଯାହା ବି ପ୍ରଶ୍ନ ରହିଛି, ଆପଣ ଆମକୁ ଫୋନ୍ କରିପାରିବେ, ଭିଡ଼ିଓ କଲ୍ ମାଧ୍ୟମରେ କନେକ୍ଟ ହୋଇପାରିବେ, କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ନିଜ ପ୍ରଶ୍ନ ରଖିପାରିବେ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ କରିସାରିଛୁ, ନମସ୍କାର।